ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନେ ଭିଡ଼ିଓଟିକୁ ଜରୁରୀ ଦେଖନ୍ତୁ। ଆପଣମାନଙ୍କ ମନରେ ବହୁତ ପ୍ରକାରର ଦ୍ୱନ୍ଦ୍ୱ ରହିଛି। ଆପଣମାନଙ୍କର ଆଧାର କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର ଅଛି ଏବଂ ବ୍ୟାଙ୍କରେ ଗୋଟିଏ ମୋବାଇଲ ନମ୍ବର ଅଛି, ସେଥିପାଇଁ ଆମର ଫର୍ମ ରିଜେକ୍ଟ ହୋଇଗଲା କି? ଆମର ଆଧାର କାର୍ଡ଼ରେ ଗୋଟିଏ ବ୍ୟାଙ୍କରେ ଡିବିଟି ଅଛି, ଅନ୍ୟ ବ୍ୟାଙ୍କର ନାମ ଫର୍ମରେ ଉଲ୍ଲେଖ କରିଛୁ, ସେଥିପାଇଁ ଫର୍ମ ରିଜେକ୍ଟ ହୋଇଗଲା କି? ଏବଂ ଆମର ରାସନ କାର୍ଡ଼ ନାହିଁ, ସେଥିପାଇଁ ରିଜେକ୍ଟ ହୋଇଗଲା କି? କିମ୍ବା ସିଏସସି ସେଣ୍ଟରରେ ଆମର ଫର୍ମ ଆପ୍ଲାଏ କଲାବେଳେ କିଛି ଭୁଲ ହୋଇଗଲା କି? ଏପରି ବହୁତ ପ୍ରକାରର କ୍ୱେଶ୍ଚନ୍ ଆପଣଙ୍କ ମନରେ ଉଠୁଥିବ। ସବୁଠାରୁ ବଡ଼ ପ୍ରଶ୍ନ, ଆମେ କେବେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇବୁ? ଆପଣଙ୍କର ସମସ୍ତ ପ୍ରକାରର ଦ୍ୱନ୍ଦ୍ୱ ମୁଁ ଏହି ଭିଡ଼ିଓ ମାଧ୍ୟମରେ କ୍ଲିଅର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଯେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ରିଜେକ୍ଟ ହୋଇଗଲା କି? ଦେଖନ୍ତୁ, ଆପଣମାନେ ଭ୍ରମିତ ହୁଅନ୍ତୁ ନାହିଁ। ଏପର୍ଯ୍ୟନ୍ତ କୌଣସି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ମଧ୍ୟ ଆସିନାହିଁ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ୁଛନ୍ତି। ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ଡିବିଟି ଚେକ୍ କରନ୍ତୁ ଏବଂ ଆଧାରରେ ଡିବିଟି ନଥିଲେ ଆପଣମାନେ ବ୍ୟାଙ୍କକୁ ଯାଇ ଡିବିଟି କରାଇ ନିଅନ୍ତୁ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ 25,11,000 ମହିଳାଙ୍କ ଟଙ୍କା ହସ୍ତାନ୍ତର ହୋଇଛି। ଇ କେୱାଇସି ଯାଞ୍ଚ ହେତୁ ଟଙ୍କା ଟ୍ରାନ୍ସଫର ପ୍ରକ୍ରିୟା ବିଳମ୍ବ ହେଉଛି। ଆମେ ଆଶା କରୁଛୁ, ଏକ ସପ୍ତାହ ମଧ୍ୟରେ 1 କୋଟି ମହିଳା ଆବେଦନ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର 1 କୋଟି ମହିଳାଙ୍କ ନିକଟରେ ସୁଭଦ୍ରା ଯୋଜନା ପହଞ୍ଚିବ ଏବଂ ସମସ୍ତ ଆବେଦନ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ 1 କୋଟି ମହିଳାଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହି ସୁଭଦ୍ରା ଟଙ୍କା ଚାରିଟି ସ୍ଲାବରେ ଟଙ୍କା ପହଞ୍ଚିବ। ଖୁବ୍ ଶୀଘ୍ର ଏହି ଚାରୋଟି ସ୍ଲାବ୍ ଗୁଡ଼ିକ 1 ତାରିଖ ପରେ ଡିସାଇଡ୍ ହେବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତ କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ଦ୍ୱିତୀୟ କିସ୍ତି ଏକକାଳୀନ ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଆପଣମାନେ ବାରମ୍ବାର ବ୍ୟାଙ୍କକୁ ନ ଯାଇ ଆପଣଙ୍କ ଆଧାର କାର୍ଡ଼ରେ ଡିବିଟି ଅପଡ଼େଟ୍ କରାଇ ନିଅନ୍ତୁ ଏବଂ ଘରେ ବସି କିପରି ଡିବିଟି ଚେକ୍ କରିବେ, ମୁଁ ଡେସ୍କ୍ରିପସନରେ ଭିଡ଼ିଓର ଲିଙ୍କ ମଧ୍ୟ ଦେଇଦେବି। ଆପଣମାନେ ଦେଖିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଏବଂ ଆପଣଙ୍କର ଅନ୍ୟ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଏବଂ ଯେଉଁମାନଙ୍କର ଡିବିଟି ଲିଙ୍କ ଚେକ୍ କରି ପାରୁନାହାନ୍ତି, ସେମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।